ଶୁଣିବାକୁ ପାଉଛୁ ଯେ ପେଟ୍ରୋଲ ପମ୍ପରେ ପେଟ୍ରୋଲ ବୋଟଲରେ କିମ୍ବା କୌଣସି ଜାରରେ ଦେଉନାହାନ୍ତି। ଆଉ ଯେତେବେଳେ ଆର କାରଣ ଜାଣିବା ପାଇଁ ମୁଁ ଚେଷ୍ଟା କଲି, ସେତେବେଳେ କହିଲେ ଯେ ପିଲାଟିର ଆମର ଏଫ୍ ଏମ୍ କଲେଜରେ ଯେଉଁ ଘଟଣା ଘଟିଥିଲା ପୁଣି ସେ ଏଭଳିଆ ଘଟଣା ନ ଘଟୁ, ସେଥିପାଇଁ ବୋଲି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏଭଳିଆ ପଦକ୍ଷେପ ନେଇଛନ୍ତି। ଆଜ୍ଞା, ମୁଁ ଆପଣଙ୍କୁ ପଚାରୁଛି ଯେ କେତେ ପଦକ୍ଷେପ ଆପଣମାନେ ଏମିତି ନେଲେ ଯାଇ କେତେ ଦୁର୍ଘଟଣା ଘଟିବ? ଯିଏ ଦୁର୍ଘଟଣା ଘଟଉଛି ସିଏ ଆପଣଙ୍କ ସାମ୍ନାରେ ଅଛି, ଆଉ ପୁରା ପ୍ରୁଫ୍ ସହିତ ଅଛି, କିନ୍ତୁ ତାକୁ ଆପଣ କିଛି କରିପାରୁନାହାନ୍ତି। ସେ ଆରାମସେ ଏବେ ଜେଲରେ ଅଛି କିମ୍ବା କେଉଁଠି ଅଛି, ବିରିୟାନୀ ଆରାମସେ ଖାଇକି ସେ ଆରାମସେ ଥିବ। ଆଉ ସେ ଗୋଟେ ବହୁତ ବଡ଼ ବଡ଼ ନେତାମାନଙ୍କର ହାତ ତା ଉପରେ ଅଛି। ତାକୁ କିଛି ନ କରିପାରି ଏ ସାଧାରଣ ଲୋକମାନଙ୍କ ପାଇଁ ଆପଣ କାହିଁକି ଏମିତି ହଇରାଣ କରୁଛନ୍ତି? ଆଉ ଗୋଟିଏ ବିଲ୍ କିମ୍ବା ଗୋଟିଏ ନିୟମ ଆପଣ ବନାଉଛନ୍ତି, ତାହେଲେ ସେ ନିୟମ ଦ୍ୱାରା ସମସ୍ତଙ୍କୁ, ପ୍ରତ୍ୟେକ ଛୋଟ ବଡ଼ ଲୋକଙ୍କୁ ସେ ନିୟମର ଫାଇଦା ଉଠାଇବା ଦରକାର। ସେ ନିୟମ ଭଲ ହେବା ଦରକାର। ଆଜ୍ଞା, ଆପଣ ଚିନ୍ତା କରନ୍ତୁ, ଆପଣମାନେ ତ ଗାଡ଼ିରେ ଯାଉଛନ୍ତି, ଗାଡ଼ିରେ ଆସୁଛନ୍ତି ଏସି କାରରେ, କିନ୍ତୁ ଗୋଟିଏ ଛୋଟିଆ ଲୋକ ଯେତେବେଳେ କି ସେ ଯାଉଛି ଗୋଟେ ଗାଡ଼ି ଧରିକି, ରାସ୍ତାରେ ପେଟ୍ରୋଲ ସରିଗଲା, ତାହେଲେ ସେ କେମିତି କରିବ, କ'ଣ କରିବ? ପ୍ରତ୍ୟେକ ଲୋକ ତ ଏମିତି ମାନେ ନାହିଁ ଯେ ସେ ଯାଇକି ଆମର ପେଟ୍ରୋଲ ପମ୍ପରେ ହିଁ ପେଟ୍ରୋଲ ପକାଇବ। ଆଉ ତା ପେଟ୍ରୋଲ ବିକିବା ଦ୍ୱାରା ଯେଉଁ ଛୋଟ ଛୋଟ ଲୋକମାନେ, ଯେଉଁ ଛୋଟିଆ ଖୁଚୁରା ବେପାରୀମାନେ ଅଛନ୍ତି, ସେମାନଙ୍କ ଅବସ୍ଥା କ'ଣ ହେବ? ଠିକ୍ ଅଛି, ସେମାନେ ଯଦି ବିକିବେନି, ତାହେଲେ ଏ ଲୋକମାନଙ୍କର କ'ଣ ହେବ? ଗୋଟେ ଲୋକର ଯଦି ଏମର୍ଜେନ୍ସିରେ ଯାଉଥିବ କେଉଁ ଜାଗାରେ, ସେ ସମୟରେ ଯଦି ପେଟ୍ରୋଲ ନଥିବ, ସେ କ'ଣ କରିବ? ଆମର ପ୍ରତ୍ୟେକ ଗାଁ ଗହଳିରେ ପାଖାପାଖି 10ରୁ 12 କିଲୋମିଟର ଯାଏଁ ଯିବାକୁ ପଡ଼ିବ ପେଟ୍ରୋଲ ପମ୍ପକୁ, ଟାଉନକୁ। ତାହେଲେ କେମିତି କିଏ କ'ଣ କରିବେ? ଟିକେ ଚିନ୍ତା କରନ୍ତୁ ଆଜ୍ଞା। ଆ ଦ୍ୱାରା ପ୍ରତ୍ୟେକ ଲୋକ ଅସୁବିଧା ହିଁ ହେଉଛି, ସୁବିଧା କିଛି ହେଉନି। ସେଥିପାଇଁ ବୋଲି ପ୍ରତ୍ୟେକ ଘଟଣା ଘଟୁଛି। ତା ଦ୍ୱାରା କେମିତି ଘଟଣାକୁ ଆମେ କେମିତି ଠିକ୍ସେ ରଖିଲେ ଲୋକମାନଙ୍କୁ ସୁରକ୍ଷିତ ପାଇପାରିବା, ଏଇ ଦୁର୍ଘଟଣାରୁ କେମିତି ବନ୍ଦ ହେବ, ତା ବିଷୟରେ ଚିନ୍ତା କରନ୍ତୁ। କିନ୍ତୁ ଏଇଭଳିଆ ବେକାର ଜିନିଷ କରିକି ଛୋଟିଆ ଲୋକମାନଙ୍କୁ ହଇରାଣ କରିବାଟା ଏଇଟା ଠିକ୍ ନୁହଁ। ପ୍ରତ୍ୟେକ ଲୋକ ଆ ଦ୍ୱାରା ହଇରାଣ ହେଉଛନ୍ତି। ପେଟ୍ରୋଲ ପମ୍ପରେ ଲାଇନ୍ ଲାଗୁଛି, ତା ଦ୍ୱାରା ଅନେକ ଲୋକର ସମୟ ନଷ୍ଟ ହେଉଛି, ଏବଂ ଛୋଟିଆ ଲୋକମାନଙ୍କ ଯେଉଁ ବେପାର ଚାଲିଲା, ସେ ବେପାର ବି ବନ୍ଦ ହୋଇସାରିଲାଣି। ଆଉ ଦ୍ୱାରା କିଛି ଲାଭ କିଛି ନାହିଁ ଆଜ୍ଞା। ଦେଖନ୍ତୁ, ଚିନ୍ତା କରନ୍ତୁ, ବହୁତ ଲୋକ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କାରଣ ଯେଉଁଠି ଆପଣ ଏଇଭଳି ନିୟମ ବନାଉଛନ୍ତି, ତା ଦ୍ୱାରା ଭଲ ହିଁ ହେବା କଥା ଯାହାର ବି, କିନ୍ତୁ ଖରାପ ଯଦି ହେଉଛି, ଅସୁବିଧା ଯଦି ସାମ୍ନା କରୁଛି, ତାହେଲେ ସେ ନିୟମର କିଛି ଲାଭ ନାହିଁ ଆଜ୍ଞା। ଧନ୍ୟବାଦ।